ହାଏ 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 ଗୁଡ୍ ମର୍ଣ୍ଣିଂ ନମସ୍କାର ଶୁଭ ସକାଳ। ଆଜିର ଏଇ ବର୍ଷା ଭିଜା ସୁଲସୁଲିଆ ପବନରେ ଆମର ବଗିଚା ସୁନ୍ଦର ଏବଂ ମନର ହୃଦୟ ସ୍ପର୍ଶୀ ମନ କିଣିଲା ଭଳି ଦୃଶ୍ୟ ଦେଖିବାକୁ ପାଇବେ। ମୁଁ ବି ଦେଖୁଛି, ଆପଣମାନେ ମଧ୍ୟ ଦେଖନ୍ତୁ। ତା ସହିତ ଆଜିର ଆମର ଏହି ଦ୍ୱିପହରେ ମିଲ୍ ରେଡ଼ି ହେବା ପାଇଁ ଯାଉଛି, ଯାହାକି ଦେଶୀ କଙ୍କଡ଼ା ସହିତ ଆଳୁ ଝୋଳ ଓ ଆମ୍ବୁଲ ପଡ଼ିଛି, ଦେଶୀ ଆମ୍ବୁଲ। ବହୁତ ମଜା, କହିବାକୁ ଗଲେ କଥାଟିକି ଭାବୁ ଭାବୁ ପାଟିରୁ ଲାଳ ବାହାରି ଯାଉଛି। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ। ଆମେ ଖାଇବୁ, ଟେଷ୍ଟ ନେବୁ, ଆପଣମାନେ ମଧ୍ୟ ଖାଇବେ। ତେଣୁ ଏ ସୁନ୍ଦର ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ସେଥିପର୍ଯ୍ୟନ୍ତ ଆମେ ରହିଲୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।